ସେଦିନ ଏପରି ନାମ ଆଶ୍ରମକୁ ମଧ୍ୟ କରି ବଞ୍ଚିବା ପାଇଁ ଘରେ ଘରେ ପୁରେ ପୁରେ ନଗରେ ନଗରେ ଏହି ନାମର ପ୍ରଚାର ପ୍ରସାର କରିବେ। ଯେଉଁଥିପାଇଁ ସେଦିନର ସଂସାର ଛାଡ଼ି ଚାଲି ଯାଇଥିଲେ ନିମାଇ ମହାପ୍ରଭୁ। ସେ ସମୟରେ କିଛି କଥା କିଛି ଭିତରେ ସମାହାରକୁ ନେଇ ଭଜନ ସନ୍ଧ୍ୟାର ଅନ୍ତିମ ଭଜନ ପରେ ପରେ ନାମ ସଂକୀର୍ତ୍ତନ। झूली झूली आसे नदिया ननुरी झूली झूली आसे नदिया ननुरी कोई चीज़ कोई चीज़े झूल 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 झूल
Oh